ବ୍ରହ୍ମପୁର ବାଲାଜୀ ସାହି ନିବାସୀ ଅସହାୟ ମହିଳା ଡି ସାବିତ୍ରୀ ଆଚାରୀ କୌଣସି କାରଣବଶତଃ ମୃତ୍ୟୁବରଣ କଲେ କରୋନା ଭୟରେ କେହି ସାହି ଭାଇ କିମ୍ବା ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଲେ ନାହିଁ ଫଳରେ ମୋର ଶରୀର ଦୀର୍ଘ ସମୟ ଧରି ପଡ଼ି ରହିଥିଲା ରାତି ନଅଟା ସମୟରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିକଟକୁ ଖବର ଆସିବା ସଙ୍ଗେ ସଙ୍ଗେ ତୁରନ୍ତ ମୋର ଶରୀର ନିକଟରେ ପହଞ୍ଚି ଶବ ସତ୍କାର ବ୍ୟବସ୍ଥା ଯଥାରୀତି ଅନୁସାରେ କରାଇଥିଲେ ଓଡ଼ିଶା ମୋ ପରିବାର ଓ ବିଜୁ ପରିବାରର ବହୁ ସଦସ୍ୟଙ୍କ ସହ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଥିଲା ଏହା ପୂର୍ବରୁ ମଧ୍ୟ ବିଧାୟକ ଅନେକ ଅସହାୟଙ୍କ ସହାୟ ହୋଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ସବୁ ସ୍ତରରେ ପ୍ରଶଂସିତ ହୋଇଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଏହି ମହାନ ମାନବିକତା କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯିବା ସହ ସମସ୍ତ ସାହାଯ୍ୟ ସହାୟତାକୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି ଓଡ଼ିଶା ମୋ ପରିବାର ପକ୍ଷରୁ ଅସହାୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ମୋ ପରିବାରର ସାଧାରଣ ସମ୍ପାଦକ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ବ୍ରହ୍ମପୁରରୁ ସୁଦାମ ବେହେରାଙ୍କ ରିପୋର୍ଟ